ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଭୀମ, ଜୟ ଭାରତ, ୱେଲକମ୍ ଟୁ ମାଇ ଆନଦର ନ୍ୟୁ ବ୍ଲଗ୍। ସବୁ ଆଜି ଆମେ ଯାଉଛୁ କେମିତି ଜାଣିଛ ଆଉ କାଣା? ଆଜି ଆଜି ହେଉଛି ରଥଯାତ୍ରା। ତମେ କେମିତି ଯୁଛୁ ଜାଣିଛ? ଆମେ ଯୁଛୁ ତୁକ୍ଲା। ଆଉ ତୁକ୍ଲା ରଥଯାତ୍ରା କେନ୍ତା ଆସିଛି ଯେ ଚାଲ ତମ୍କେ ଦେଖାମି। ମୁଇଁ ତ ଦେଖିସାରିଛେ ନା, ଆଉ 2 ବର୍ଷ ତୁକ୍ଲା ନେଇଯାଇଛି। ଇଟା ଯାଉଛୁ ଆଜି। ତୋ ଭିଡ଼ିଓରେ ବନେଇଥା ଲାଷ୍ଟ ଅଗର ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନଜର ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କେ ପ୍ରେସ୍ କରିବି। ତ ଚାଲ ଲେଟ୍ ନେଇ କରୁ, ଆମେ ତ 4 ବାଜିଲା ନା, 4 ବଜେ ବାହାରୁଛୁ, ଖରା ବି କରୁଛି, କାହିଁକି ଜଲ୍ଦି ଯିବା, ଚାଲି ଚାଲି ଏକା ଯିବୁ, ଚାଲି ଚାଲି ଗଲେ ମଜା ଲାଗିବ। ତ ଚାଲ ଭିଡ଼ିଓରେ ବନ୍ଧା। ତ ଆମେ ଆମ ପର୍ସନ ବାହାରି ଚାଲୁ, ଚାଲି ଚାଲି ବି ଯିବା। ମୋତେ ଲୋକ ଘାଟି ଦେଖା ଚାଲ ହଉ ମାମୁଁ। ସୋ ଆମେ ଏଛନ୍ କେନ୍ତ ଖୁସି ଜାଣିଛ, ଡୁଙ୍ଗରି ପାଲି ପାଖା ପୁଖି, ସେ ଡୁଙ୍ଗରି ପାଲି ନେଇ ସୋ ଫ୍ରାନ୍ସ। ଆମେ ତ ଧୀରେ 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 ଗତି କରତେ ଯାଉଛୁଁ, ଖରା ବି କରତେ ଯାଉଛେ, ଆଉ ଉଚମୁନା ଖୁବ୍ ନାଇଁ 5-10 ମିନିଟ୍ ଲାଗ୍ବା। ଆଉ କେନ୍ତା ଭିଡ଼ ଅଛେ ଯଦି ତମ୍କେ ଦେଖାମି ଭିଡ଼ିଓରେ, ଖାଲି ତମେ ବନିତା। ଯୋ ତୁକ୍ଲା ପାଖାପାଖି ତ ଆମେ ଆସିସାରୁନୁ ନା, ପଛପାଲ ଦେଖ କେତେ କେତେ ଲୋକ ମନେ ହେଉଛନ୍, ଖାଲି ଚାଲି ଚାଲି। ଆମେ ତ ସାଇକେଲ ନେଇ ଯାଉଛୁ ଫିର୍ ବି। ଓ ଭିଡ଼ିଓରେ ବନିତା ଆମେ ପାକ୍ ପାକ୍ ଆସୁନୁ ନା, କାହିଁକି ବୋଲେ ଏଇ ଲୋକ ରେସିପିଟି ବି ଦେଖୁଛି, ତମ୍କେ ରେସିପିଟି ଖଣ୍ଡେ ମିତାନ ଦେଖେ। ଆଉ ଫ୍ରେଣ୍ଡ ଜଲ୍ଦି ଜଲ୍ଦି ଟିକେ ମୋର $10 ପୁରେଇ ଦିଅ ୟାର, କେତେ ଦିନ କହିମି ତମ୍କେ ମାହାଙ୍କେ ଯେ କହି କହି ମୋର ଟୁଣ ନେଇ ଦୁଃଖାବା ହଉ। ଆଉ ସେ ସେଇଟ ଅଛେ ଦେଖିପାର, ରେସିପିଟି ହେଉଛି ଆମର ତୁକ୍ଲା ପଞ୍ଚାୟତରେ ନକଳା ଡିଷ୍ଟ୍ରିକ୍ଟରେ ଫେମସ୍, ଦେଖିପାରିଲ ସେଇଟା ରେସିପିଟି। ଆଉ ତୁକ୍ଲା ତ ପହଞ୍ଚନୁ ନା, ଆଉ ଇ ଲଗେ ଆଣିବେ ରଥ, ଆମର ମହିସୀମା ଲଗେଇଛନ୍, ବସିଛନ୍ ଦେଖ ତମର ମହିସୀମା ହଉ। ଆଉ ଚାଲ ଡାଇରେକ୍ଟ ତୁକ୍ଲା ନେ ମିଲ୍ମା ଭିତରକେ। ୱେଲକମ୍ ଟୁ ତୁକ୍ଲା ରଥଯାତ୍ରା। ତ ଚାଲ ଡାଇରେକ୍ଟ ଭିଡ଼ ଭିତରେ ମିଲ୍ମା ନହେଲେ। ତ ପହେଲା ଆମେ ରେସିପି ଟିକେ ଆଇଛୁ ଛୁଆ, ରେସିପି ଟିକେ ତ ତାଙ୍କର କାଜେ ରେସିପି ଟିକେ ଆଇବାର ପଡ଼ିଲା, କାଁ କାଜେ ବୋଲେ ଛଣେ ରେସିପି ଟିକେ ବୁଲି କରି ଯିମୁ ବୋଲଛନ୍, ରଥ ଦେଖ୍ବାର ଅଛି ବୋଲେ। ଆଉ ବହୁତ ଲୋକ ଆସିଥିବେ, ଆଉ ଆଜି ଗୋଟେ ନଜାରା ଗୋଟେ ଅଲଗା ଥିବା, ଆଉ ଦେଖିପାରିବ କେନ୍ତା ରେସିପିଟି। ସେ ତ ଜବରଦସ୍ତ, ଯେତେ ଥର ଆଇଲେ ବି ମନ ଲାଗୁଥିସି ଏକା, ହେଲେ ଚଗବା ବିଲ ନେଇରେ ନା ଗଧା ନା ବାବୁ, କାଁ କରବ ବୋଲେ ଆଜ ରେସିପିଟି ଯେ ବୁଲାବୁଲି କରବାର କଥା, ଆଉ ତାଙ୍କର ଗୋଟେ ଯାତ୍ରା ବନାବାର କଥା, ଆଉ ତୁକ୍ଲାକ ବି ଯିବାର କଥା ଇମାନେ ଦେଖୁଛ, ଗୋଟେ ଖୋଜେ ହେଉଛେ ଦେଖୁଛନ୍ତି ଟାଇମ୍ ନିନା ଦେଖ୍ବା ଲାଗି। ଇଟା ଛଣେ ବିଧାନ ଦେଖ୍ମା, ଆର୍ ତାର୍ ପଛେ ପଲାମନା। ତ ଭିଡ଼ିଓରେ ବନି ତାହା ଲାଷ୍ଟ ମୁଇଁ ଇଟା ସାମ୍ନେ ଅଛେ ରେସିପିଟି ସାମ୍ନେ, ଆଉ ସେନ ଲୋକମାନେ ବେଶୀ ଆନାଜାନା ବି କରୁଛନ୍, ଆଉ ଯେନ୍ ପାରେ ଚଗଲା ବୋଲେ ସେ ଏକା ଜାଣିପାରବା କେନ୍ତା ଗୋଡ଼ା ଦୁଃଖାସି। ଆଉ ଆମେ ତ ଯେନ୍ ଇ ଲୋକ ଦେଖିକରି ହେ ପଲାମନା, ମୁଇଁ ତ ଯାଇସାରିଛେ ନା, ତମ୍କେ ଭିଡ଼ିଓନେ ବି ଦେଖିସାରିଛେ ନା କେତେ କେତେ ଥର, ଆଉ ମୁଇଁ ଆଇଛେ କେତେ କେତେ ଥର ପହଲା ବ୍ଲଗ୍ ନି ବନାବା, ଆଗରୁ ବି ମୁଇଁ ଜୋରଦାର ହେଇଛେ। ତ ଭିଡ଼ିଓକୁ ଲେଟ୍ ନେଇ କରୁ, ଜଲ୍ଦି ଯିମା, କାଁ ଯେ ବୋଲେ ଲୋକମାନେ ଚାଲତେ ଯାଉଛନ୍। ଆଉ ଇଟା ତ ଦେଖା ହେଇଛେ ତମ୍କେ ଦେଖିପାରବ, ଇମାନଙ୍କର ଦେଖ୍ବାରଟା ଅଧା ଲୋକ ନେଇଥିଛେ, ସେମାନେ ଦେଖି ଯାଇଛନ୍। ତ ଚାଲ ଭିଡ଼ିଓରେ ବନିତା ଲାଷ୍ଟ ତକ, ଆଉ ଆଜି ଫୁଲ୍ ମଜା କର୍ମା ଯିମା। ତ ଫ୍ରେଣ୍ଡସ୍ ଆମେ ରେସିପିଟିରୁ ତ ବାହାରୁଛୁ ନା, ଆଉ ଚାଲ ଡାଇରେକ୍ଟ ମିଲ୍ମା, ଚାଲ କାଁ ଯେ ବୋଲେ ଲେଟ୍ ବି ହେଲା ନା, ଭିଡ଼ିଓକୁ ବେଶୀ ଲଙ୍ଗ୍ କଲେ ବି ତମେ ମାନେ ସ୍କିପ୍ କରିଦେସ, ଆଉ ବିନା ସ୍କିପ୍ କରି କରି ଦେଖିଦେଲେ ଚାଲ କେନ୍ତା ଆଜି ମଜା ଲାଗ୍ବା ଯେ। ଆଉ ଭିଡ଼ ତ ଜମିଥିବା ନା ଇଛନ୍, ଆହୁରି ଇଛନ୍ ଚାଲି ଚାଲି ଆସୁଥିଲେ ତାର ବି। ତ ଚାଲ ଲେଟ୍ ନେଇ କରୁ, ଯିମା ଜଲ୍ଦି କେ ତୁକ୍ଲା ପହଞ୍ଚି କରି ଆଇସ। ଆଉ ଇଛନ୍ ପହଞ୍ଚୁ ଯାଉ, ତମେ ମାନେ ସରିଲା ନା ହେନେ ଖେଲ୍ କଥା, ଚାଲ ଜଲ୍ଦି ଆଉ ଏଇଟା ପଲେ ଆନୁ, ଏଇଟା ସରବା କି କେନ୍ତା ସରି ହେଉଛେ ନା, ବେଲା ହେଲା ଜାନେ ଆଜ୍ଞା।
ଚାଲୁଅଛି ଭିଡ଼ ଯେନ୍ତା ଯେ ମୁଁ ମାନେ ଅନ୍ଧାର ଅନ୍ଧାର ଆଉ ଯେତ୍କି ଲୋକ ଯେତେବେଳେ ଗଣିଲେ ଗଣିନି ପାର ଇଣ୍ଡିଆରୁ ଟିକେ ଅଧିକ ଯିବା ଜନସଂଖ୍ୟା ତ ସେଥିଲାଗି ଆଉ ଏଇଟା ପୋଲିସ ପ୍ଲସ୍ ଅଛି ପୋକା ମାନେ ଗୋଟେ ଗୋଟେ ଉଡ଼ାମ ପୋକା ଗୋଟେ ଉଡ଼ାମା ଚାଲ ପୋକା ଉଡ଼ାମ ଭଟ୍ଟା ଗୋଟେ ଉଡ଼ାମା କିରେ ଭଟ୍ଟା ଅଛି ଆଉ ଭିଡ଼ ଜଞ୍ଜାଲ କେନ୍ଟା ଇଟା କେ ଇଟା ଛୋଟଟା ଅଛେ ବଟ୍ଟା ମୋତେ ଗୋଲ୍ଟା ଉଡ଼ାମା ଗୋଲ୍ଟା ଉଡ଼ାମା କେ ହେ ହେନ୍ତିଟା ଗୋଟେ ବଟ୍ଟା ଗୋଟେ ଉଡ଼ାଲା ପୋକା ଗୋଟେ ଉଡ଼ାମା ଉପରକେ ପିଲା ମାନେ ଯେତିକି ପଇସା ପାଇଗଲେ ନା ତଲ ନୁ ଯେ ଭଗବାନ ଏଟା ଦଉଛେ ବୋଲଛ ନା ଆଉ ଏଇଟା ଉଡ଼ାମା ଏଇଟା ଆଉ ଆମଟା ମଧ୍ୟ ଦେଉଛନ୍ତି କେତେ କେତେ ଦୂର ପଳେଇ ଗଲା ନା ମହା ଦେଶ ଯେ ମିଶନ ଫେଲ୍ ହେଇଗଲା ଆଉ ମହା ଏକ ସାରା ଉଡ଼ାବାର ଥିଲା ଫ୍ରେଣ୍ଡସ୍ ବହୁତ ଭଲ କଥାଟାକୁ ଆମେ ଆମ ଗାଁକେ ନବୀନ ପଟ୍ଟନାୟକ ଆମ ଗାଁ ବୋଲ ଟୁକୁଲାକେ ନବୀନ ପଟ୍ଟନାୟକ ଦେଖି ଆଇଛେ ବଗିଚା ଆର୍ ଦେଖାମି କେ ତମ୍କେ ମୁଇଁ ଅଛେ ଭିଡ଼ିଓରେ ବନ୍ତା ଦେଖ ଦେଖ ଆରାମସେ ବିଚରା ହାତ ଫୁଟା କଲା ତ ଏଇଟା ଭେରି ଫନି ହେ ଚାଲ ସବକେ ଦେଖୁଛୁ